ବାତ୍ୟା ସତର୍କତା କ'ଣ କରିବେ ଓ କ'ଣ କରିବେ ନାହିଁ। ବାତ୍ୟା ପୂର୍ବରୁ ଭୟଭୀତ ହୁଅନ୍ତୁ ନାହିଁ। ଗୁଜବକୁ ଅଣଦେଖା କରନ୍ତୁ। ଶାନ୍ତ ରୁହନ୍ତୁ। ରେଡ଼ିଓ ଶୁଣନ୍ତୁ, ଟିଭି ଦେଖନ୍ତୁ, ପାଣିପାଗ ସମ୍ପର୍କିତ ଖବର ରଖନ୍ତୁ। ଯୋଗାଯୋଗ ପାଇଁ ମୋବାଇଲ ଫୋନରେ ସମ୍ପୂର୍ଣ୍ଣ ଚାର୍ଜ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଏବଂ ମୂଲ୍ୟବାନ ସାମଗ୍ରୀକୁ ପଲିଥିନ୍ ପ୍ୟାକେଟରେ ରଖନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ସହ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରନ୍ତୁ। ତୀକ୍ଷ୍ଣ ବସ୍ତୁକୁ ଖାଲି ଛାଡ଼ନ୍ତୁ ନାହିଁ। ଆପଣଙ୍କ ଘରକୁ ସୁରକ୍ଷିତ ରଖିବାକୁ ମରାମତି କାମ ସମ୍ପୂର୍ଣ୍ଣ କରନ୍ତୁ। ଗାଈଗୋରୁ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ବାତ୍ୟା ସମୟରେ ଓ ପରେ ବିଦ୍ୟୁତ୍ ଉପକରଣଗୁଡ଼ିକ ବନ୍ଦ କରି ରଖନ୍ତୁ। କବାଟ ଏବଂ ଝରକା ବନ୍ଦ ରଖନ୍ତୁ। ଯଦି ଘର ଅସୁରକ୍ଷିତ, ବାତ୍ୟା ଆସିବା ପୂର୍ବରୁ ସେହି ସ୍ଥାନ ପରିତ୍ୟାଗ କରନ୍ତୁ। ଉଷୁମ ଏବଂ ବିଶୁଦ୍ଧ ପାଣି ପାଖରେ ରଖନ୍ତୁ। ବାତ୍ୟା ନେଇ କେବଳ ସରକାରଙ୍କ ସୂଚନା ମାନନ୍ତୁ। ରେଡ଼ିଓ ଶୁଣନ୍ତୁ। ଯାତ୍ରା ଆଶ୍ରୟସ୍ଥଳୀ, ପକ୍କା ଘର ଯେଉଁଠାରେ ଥିଲେ ବି ଡବଲ ମାସ୍କ ପିନ୍ଧନ୍ତୁ। ନିଜ ହାତକୁ ସାବୁନ ପାଣିରେ ଧୋଇବା ସହ ସାନିଟାଇଜର ବ୍ୟବହାର କରନ୍ତୁ। ବାହାରେ ଥିଲେ ଭଙ୍ଗା ବିଦ୍ୟୁତ୍ ଖୁଣ୍ଟ, ତାର ଏବଂ ଅନ୍ୟାନ୍ୟ ତୀକ୍ଷ୍ଣ ବସ୍ତୁ ଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ଭଙ୍ଗା ଘର ଭିତରକୁ ଯାଆନ୍ତୁ ନାହିଁ।